କିଛି ନୂଆ ଶିଖିବା କିଛି ନୂଆ ଜାଣିବା କିନ୍ତୁ ବୁଝିବା ପଢିବା ଏବଂ ପ୍ରୟୋଗ କରିବା ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ ଚାଲନ୍ତୁ ଭିଡିଓ ଆରମ୍ଭ କରିବା ଆମେ ଜାଣିବା ଭୂତାଣୁ ବିଷୟରେ ଭୂତାଣୁ କହିଲେ ଭାଇରସ ଭାଇରସ କ'ଣ କ'ଣ କରେ କୋଉଠି ଥାଏ ସବୁକିଛି ଜାଣିବା ମାତ୍ର 10 ଥାଳି ଭୂତାଣୁ ଏକ ସଂକ୍ରାମକ କାରକ ଯାହା କେବଳ ଜୀବକୋଷରେ ବାସ କରେ ଏହା କେବଳ ଜୀବଜନ୍ତୁ ଉଦ୍ଭିଦ କିମ୍ବା ଜୀବାଣୁ ପରି ଜୀବକୋଷରେ ବୃଦ୍ଧି ହୋଇପାରେ ଏହା ଏପରି ଜୀବ ଯାହା ସାଧାରଣ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ ନାହିଁ ପୃଥିବୀର ପ୍ରାୟ ପ୍ରତ୍ୟେକ ସ୍ଥାନରେ ଯେଉଁଠାରେ ଜୀବନ ସମ୍ଭବ ସେଠାରେ ଭୂତାଣୁ ଦେଖାଯାଏ ଭୂତାଣୁ ଅଧ୍ୟୟନକୁ ଭାଇରୋଲୋଜି କୁହାଯାଏ ଥରେ ଭୂତାଣୁ ଜୀବନ୍ତ କୋଷକୁ ସଂକ୍ରମିତ କଲେ ଏହା ଶୀଘ୍ର ବଂଶ ବିସ୍ତାର କରେ ଭୂତାଣୁ ସଂକ୍ରମଣ ଏକାଧିକ ଉପାୟରେ ହୋଇଥାଏ ପଶୁ ଭୂତାଣୁ ଉଦ୍ଭିଦ ଭୂତାଣୁ ଜୀବାଣୁ ଭୂତାଣୁ ପରି ବିଭିନ୍ନ ପ୍ରକାରର ଭୂତାଣୁ ଅଛନ୍ତି ଯେପରିକି କୋଭିଡ ଭାଇରସ ଚାରିପାଖରେ ବୁଲୁଛି ତେଣୁ ଆମକୁ କ'ଣ କରିବାକୁ ପଡିବ ପ୍ରତିଷେଧକ ବ୍ୟବସ୍ଥା ହେଉଛି ଟୀକା ଏବଂ ଆଣ୍ଟିଭାଇରାଲ ଔଷଧ ପରିବେଶ ନିର୍ମଳ କେବଳ ଏକମାତ୍ର ଅସ୍ତ୍ର ଭୂତାଣୁ ବିରୁଦ୍ଧରେ ତେଣୁ ଆମକୁ ସବୁବେଳେ ସତର୍କ ରହିବାକୁ ପଡିବ ନିଜକୁ ପରିଷ୍କାର ରଖିବାକୁ ପଡିବ ତାହେଲେ ଆମେ ଭୂତାଣୁରୁ ନିଜକୁ ଦୂରେଇକି ରଖିପାରିବା ଏବଂ ଏକ ସୁସ୍ଥ ଜୀବନ ବଞ୍ଚି ପାରିବା କେମିତି ଲାଗିଲା ଭିଡିଓ ମୋତେ କମେଣ୍ଟ କରିକି ଜଣେଇବ ଯଦି ଭଲ ଲାଗିଲା କିଛି ହେଲା ଅନ୍ୟମାନଙ୍କ ସହିତ ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଦେଖା ହେବା ଆଗାମୀ ଭିଡିଓରେ ସେ ପର୍ଯ୍ୟନ୍ତ ଭଲରେ ରୁହ ସୁସ୍ଥରେ ରୁହ ବାଏ ବାଏ।